ଆମର ଭାରତୀୟ ଜନତା ପାର୍ଟି ଭିତରେ ଏବଂ ଆମ ସାଧାରଣ ଜନତାଙ୍କ ଭିତରେ ଆମର ଗୋଟେ ଆଲୋଚନା ହେବ। ଆମେ ସମସ୍ତେ ଆଗାମୀ ଦିନରେ କେଉଁ ରଣକୌଶଳୀରେ ଲଢ଼ିବୁ, କେମିତି ଲଢ଼ିବୁ, ସେ ଆଲୋଚନା ନେଇକି ସମସ୍ତେ ବସିଛୁ। ନିର୍ବାଚନ ଯେତେ ପାଖେଇ ଆସୁଛି, ରାଜନୀତି କ୍ଷେତ୍ରରେ ସେତେ ସରଗରମ ଦେଖାଯାଉଛି ଏବଂ ଯଦି ଆମେ ଦେଖିବା, ବର୍ତ୍ତମାନ ପ୍ରାୟ ତିନି ପ୍ରମୁଖ ଦଳର ଯେଉଁମାନେ ରହିଛନ୍ତି ଧର୍ମଶାଳାରେ, ସେମାନେ ଟିକେଟ୍ ପାଇସାରିଲେଣି ଏବଂ ସେଥିପାଇଁ ମଧ୍ୟ ପ୍ରଚାର ପାଇଁ ମଇଦାନକୁ ଓହ୍ଲାଇ ସାରିଲେଣି। ତା ଭିତରେ କିନ୍ତୁ ଯିଏ ରହିଛନ୍ତି ଭାଜପା ଦଳ, ଯଦି ଆମେ ଦେଖିବା ଧର୍ମଶାଳା ନିର୍ବାଚନ ମଣ୍ଡଳ ଭାଜପା ଦଳରେ ବର୍ତ୍ତମାନ ଟିକେଟ୍ କଳି ଛିଡ଼ି ନାହିଁ। ତ ଗୋଟେ ପଟରେ ହିମାଂଶୁ ଶେଖର ସାହୁ ଟିକେଟ୍ ନ ପାଇ ସିଏ ପ୍ରଚାର ମଇଦାନରେ ଓହ୍ଲାଇଥିବା ବେଳେ ସ୍ମୃତିରେଖା ପହି ଯିଏ ଟିକେଟ୍ ପାଇଛନ୍ତି, ସେ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଏବଂ ଯଦି ଆମେ ଦେଖିବା, ହିମାଂଶୁ ଶେଖର ସାହୁଙ୍କର ଯାହାକି ତାଙ୍କର ଏକ ବଡ଼ ସଂଗଠନ ରହିଛି ଏବଂ ତାଙ୍କ ପାଖରେ ପାଖାପାଖି ସବୁ ସମୟରେ ହଜାର ହଜାର କର୍ମୀମାନଙ୍କର ମଧ୍ୟ ଆମେ ସମାବେଶ ଦେଖିବାକୁ ମିଳୁଥାଉ। ତ ଏଇଭଳି ଏକ ସମାବେଶ ଆଜି ମଧ୍ୟ ଆମେ ଦେଖିବାକୁ ପାଇଛୁ ଯାଜପୁର ଜିଲ୍ଲାର ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଧର୍ମଶାଳା ମହୋତ୍ସବ ପଡ଼ିଆଠାରେ ଏକ ବିଶାଳ ଜନସମାବେଶ କରିଛନ୍ତି ହିମାଂଶୁ ଶେଖର ସାହୁ ଏବଂ ସେଥିପାଇଁ ଲୋକମାନଙ୍କର ମଧ୍ୟ ବେଶ ଭିଡ଼ ଦେଖିବାକୁ ମିଳିଛି। ଦେଖନ୍ତୁ, ଧର୍ମଶାଳାରେ ଇଏ ଆମ ଭାରତୀୟ ଜନତା ପାର୍ଟିର ଆମ ସମସ୍ତ କର୍ମୀମାନଙ୍କର ଆମର ଭଲ ପାଇବା। ଏଇଟା ଗୋଟେ କର୍ମୀ ସମ୍ମିଳନୀ ହେଉଛି। ଆମେ ଏହା ଦ୍ୱାରା ପ୍ରମାଣିତ କରୁଛୁ କି 2024ରେ ଆମେ ସମସ୍ତଙ୍କୁ ନେଇ ଗୋଟେ ସୁସରକାର କରିବୁ। ଏବଂ ମୁଁ ବିଶେଷ କଥା ଭାବରେ ଆଜି ଏଠାରେ ଆମର ଭାରତୀୟ ଜନତା ପାର୍ଟି ଭିତରେ ଏବଂ ଆମ ସାଧାରଣ ଜନତାଙ୍କ ଭିତରେ ଆମର ଗୋଟେ ଆଲୋଚନା ହେବ। ଆମେ ସମସ୍ତେ ଆଗାମୀ ଦିନରେ କେଉଁ ରଣକୌଶଳୀରେ ଲଢ଼ିବୁ, କେମିତି ଲଢ଼ିବୁ, ସେ ଆଲୋଚନା ନେଇକି ସମସ୍ତେ ବସିଛୁ। ଆଗାମୀ ଦିନରେ ଯଦି ଦଳ ମୋତେ ଟିକେଟ୍ ନ ଦିଏ, ଦଳର ଆଚାର ବିଚାରରେ ମୁଁ ଲଢ଼ିବି। ଆଗରୁ ବି କହିଛି, ଦଳର ଆଚାର ବିଚାରରେ ମୁଁ ଲଢ଼ିବି, ଧର୍ମଶାଳା ଲଢ଼ିବି, ଧର୍ମଶାଳାର ହକ୍ ପାଇଁ ଲଢ଼ିବି। ସାଧାରଣ ଜନତା ଯାହା କହିବେ, ସାଧାରଣ ଜନତା ପାଇଁ ଲଢ଼ିବି। ସେଟା ତ ଯେପର୍ଯ୍ୟନ୍ତ ଦଳ ଟିକେଟ୍ ଫାଇନାଲରେ ନାହିଁ, ମୁଁ ସେ କିଛି ମନ୍ତବ୍ୟ ଦେବା ଠିକ୍ ହେବନି। ଆପଣ ଅପେକ୍ଷା କରନ୍ତୁ, ଆଉ 2-3 ଦିନ, ପ୍ରାୟ 20 ତାରିଖ ଭିତରେ ଡିସିସନ୍ ଆସିଯିବ। ହେଲେ ମୁଁ ଏତିକି ସମସ୍ତଙ୍କୁ ଗୋଟେ ସିଗ୍ନାଲ ଦେଇପାରିବି, ଆମେ ମାଟି ପାଇଁ ଆମର ଲଢ଼ିବାଟା ନିଶ୍ଚୟ ଧାର୍ଯ୍ୟ ହିଁ ଧାର୍ଯ୍ୟ। ବିଶାଳ ଦଳ, ତେଣୁ ଭାରତୀୟ ଜନତା ପାର୍ଟିରେ ଡିସିସନ୍ ବହୁତ ଲୋକ ନେଉଛନ୍ତି, ଭୁବନେଶ୍ୱରରୁ ଦିଲ୍ଲୀ ପର୍ଯ୍ୟନ୍ତ ନେଉଛନ୍ତି। ସେ ଭୁଲ କରିଛନ୍ତି କି ଠିକ୍ କରିଛନ୍ତି, ସେଟା ମୋ ମୁହଁରେ କହିବିନି। ଆପଣମାନେ ବିଗତ ଦିନରେ 15 ଦିନ ଦେଖି ଆସୁଛନ୍ତି ଧର୍ମଶାଳାର ଜନସାଧାରଣ ମୁହଁରେ କ'ଣ ବାହାରୁଛି। ତେଣୁ ସବୁଠୁ ଭଲ ହବ, ଆପଣଙ୍କ ମିଡ଼ିଆ ଦ୍ୱାରା ବାଜୁଛି, ଧର୍ମଶାଳା ଜନସାଧାରଣ ପାଇଁ କ'ଣ ଆକ୍ରୋଶ ଭାବ କରିଛନ୍ତି ଏବଂ ତାଙ୍କ ଭଲ ପାଇବା କ'ଣ ଅଛି। ମୋତେ ଧର୍ମଶାଳା ଜନସାଧାରଣଙ୍କର ଭଲ ପାଇବା ମୁଁ ପାଇସାରିଛି, ସାରା ଓଡ଼ିଶାରେ ଭଲ ପାଇବା ପାଇସାରିଛି। ଆମେ ଆଗକୁ ମାଡ଼ିଯିବୁ। ଆମେ କାହାର କୌଣସି ଆକ୍ରୋଶ ବିଷୟରେ ଆମର କିଛି ସେ ବିଷୟରେ କିଛି ସମ୍ବନ୍ଧରେ ଜ୍ଞାନ ନାହିଁ, ହେଲେ ଆମେ ଲଢ଼ିବାଟା ଆମର ଧାର୍ଯ୍ୟ। ଧର୍ମଶାଳା ଆଜି ଆସିଛି, ଡେଫିନେଟଲି ବହୁତ ଭଲ ଲାଗୁଛି। ଲିକୁ ଭାଇଙ୍କ ପାଇଁ ଆସିଛୁ, ତାଙ୍କ ଏରିଆ, ତାଙ୍କର ଭଲ ପାଇବା ଆଉ ତାଙ୍କ ସମର୍ଥନ ପାଇଁକା ଆସିଛୁ। ଆଉ ତାଙ୍କର ଏତେ ସମର୍ଥନ ଅଛି, ଏତେ ଲୋକମାନଙ୍କର ଭଲ ପାଇବା ଅଛି, ଲୋକମାନଙ୍କ ପାଇଁ କରି ଆସିଛନ୍ତି ଆଣ୍ଡ I M sure ଆଗକୁ ବି ବହୁତ କିଛି କରିବେ। ଆଣ୍ଡ ସେଇଟା ଆଜି ଭଲ ପାଇବାରୁ ଜଣାପଡ଼ୁଛି। ତ ମୁଁ ଏଇଟା କହିବା ପାଇଁ କିଛି ବି ନୁହଁ, ଲୋକଙ୍କର ଭଲ ପାଇବା ଅଛି। ତ ମୁଁ ତ ମଣିଷ ଆଣ୍ଡ କଳାକାର ମାନେ ଆମେ ସବୁବେଳେ ଭଲ ପାଇବା ଖୋଜୁ ଲୋକଙ୍କର, ବହୁତ ଭଲ ଅଡିଏନ୍ସ ଖୋଜୁ, ବହୁତ ଭଲ ଦର୍ଶକ ଖୋଜୁ ଆଣ୍ଡ ଏ ସବୁ ଏଇ ଗୋଟେ ଜାଗାରେ ଅଛନ୍ତି। ବହୁତ ବଢ଼ିଆ ଜାଗା। ଏଇ ଲିକୁ ଭାଇଙ୍କ ସହିତ ମୁଁ ଆଜି ନୁହଁ, ବହୁତ ଅଂଶୁମାନ ଟ୍ରଷ୍ଟ ଟାଇମ୍ରୁ ତାଙ୍କ ସହିତ ମୁଁ ଜଡ଼ିତ ଆଣ୍ଡ I M sure କି ଲୋକମାନେ ତାଙ୍କୁ ଏମିତି ଭଲ ପାଉଥାନ୍ତୁ, ଆଗକୁ ଏମିତି ଭଲ ପାଇବା ଦଉଥାନ୍ତୁ। Thank you. ଯାହା ରହିଛି, ହିମାଂଶୁ ଯିଏକି ରାଜନୀତିକୁ ଓହ୍ଲାଇଛନ୍ତି କେବଳ ଲୋକମାନଙ୍କ ସେବା କରିବା ପାଇଁ, ତାହା ମଧ୍ୟ ସେ କହିଛନ୍ତି। ତ ଆଗାମୀ ଦିନରେ ଭାଜପା ଦଳ ପକ୍ଷରୁ ଟିକେଟ୍ ପାଇବା, ତାକୁ ନେଇ ମଧ୍ୟ ଗୋଟେ ପ୍ରକାର ଚର୍ଚ୍ଚା ଜୋର ଧରିଛି। ଯାଜପୁର ଶିବପ୍ରସାଦ ମହାନ୍ତି, ଧରିତ୍ରୀ ଲାଇଭ୍।